ଜଳନ୍ଧର ସ୍ୱାଇଁ ନାଁ ହେଲା। ଜଳନ୍ଧର ଗୋଟେ ମହାଭାରତରେ କ୍ୟାରେକ୍ଟର, ତାକୁ ସାହାଯ୍ୟ କରୁଥିଲା କିଏ? ଏ ଯେଉଁ ଶ୍ୱଶୁର ଜରାସନ୍ଧ ଦେବୀର, ଜରାସନ୍ଧ ସାହାଯ୍ୟ କରୁଥିଲା। ଆମର ସେତେବେଳେ ଚିଫ୍ ମିନିଷ୍ଟର ଜଳସନ୍ଧ ଭଳିଆ କାମ କରୁଥିଲେ ସେ। ଏଇ ଆକୁ ମୋ ମତରେ ୟାକୁ ସୃଷ୍ଟି କରିଛନ୍ତି। ଯେତେବେଳେ ଧରାଧରି ହେଲା ତାକୁ ଜଣକୁ କରିଛୁ ପଳା, ସମସ୍ତେ ଏ ଦୁଇ ଜଣ ଗଲେନି, ସେ ପଳେଇଲା। ତାକୁ ନୂଆ ନାଁ ଦେଇକି କଲେ, ସେତେବେଳେ ଆଧାର କାର୍ଡ଼ ନଥିଲା, ତେଣୁ କରିହେଉଥିଲା। ଯାଇକି ସେ ତ ଆମ ଓଡ଼ିଶା ଲୋକ ତ ପ୍ଲମ୍ବର କାମରେ ବହୁତ ପ୍ରସିଦ୍ଧ, ସେ ବି ଜାଣିଥିଲା ପ୍ଲମ୍ବର କାମ, ତା ପଠେଇଲେ ପଦା ଜାଣିଲେନି। ଆପଣ ମନେ ରଖନ୍ତୁ, ବର୍ତ୍ତମାନ ସୁଦର୍ଶନ କମିଶନ ହେଲା ପରେ ଯେଉଁ ଅପରେସନ୍ ଭାଇପର କଲେ ମାତ୍ର 3 ମାସର, ଇଏ 20 ବର୍ଷ ଧରି ପାରୁନଥିଲେ, 3 ମାସ ହିଁ ପାଇଲେ। ଏହାର କାରଣ ହେଉଛି ଆପଣ କ୍ଷୀର କେମିତି ଖୋଜାଯାଏ, ଲୋକଟା ଅଛି, ପଇସା ତ ଘରକୁ ପଠାଉଥିବ ନା, ଯେତେବେଳେ କିଏ ପଠାଉଛି, ଏ ଏମିତି ଖୋଜି ଖୋଜି ତାକୁ ପାଇଲେ, ସେମିତି କ'ଣ ସେତିକି ଖୋଜନ୍ତିନି? ମୁଁ ନିଜ ଉଦାହରଣ ହେଉଛି, ମୋର ହୋମ୍ ସେକ୍ରେଟେରୀ ଥିଲାବେଳେ ଏଇଠି ମୁଁ ଘର କରୁଥିଲି 90ରେ, ମୋ ଘରୁ ଚୋରି ହେଇଗଲା। ମୁଁ ଯେଉଁ ଚୋରି କରିଛି ରିକ୍ସାକୁ ମୁଁ କହିଲି ତା ଚକର ଚିହ୍ନ ଏମିତି ସେମିତି, କିନ୍ତୁ ଆମ ବାବୁ ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କ ନାଁ କହିନି, ଯେ ଆପଣଙ୍କ ଇଣ୍ଟରଭ୍ୟୁ ସହ ଅଛନ୍ତି, ସେ ଥିଲା ଏସ୍ପି, ଜମା ଆସିଲେନି। ବରଂ ମୋତେ କହିଲେ ଆପଣ ବ୍ୟସ୍ତ କାହିଁ ହେଉଛି, ଆଉ ଜଣେ ଘର କିଏ ଚୋରି ହେଇଥିଲା ତା ଜିନିଷ ହିଁ ମୋତେ ଦେଇଦେଲେ, କିନ୍ତୁ ଧରିଲେଣି। ସେତେବେଳେ ଦେଖିବେ ଏଇ ଯେଉଁ ହେଇଥିଲା ନା କେନାଲଟା, ଦୁଇ କଡ଼ରେ ସବୁ ବିହାର ଲୋକ ଆସି ସବୁ ଚୋରି କାରବାର କରୁଥିଲେ। ଏସବୁ ଆମ ଅଫିସରମାନେ ଯଦି କାର୍ଯ୍ୟକ୍ରମରେ ନିଜର କର୍ତ୍ତବ୍ୟ ପ୍ରତି ନିଷ୍ଠା ନ ଦେଖାଇବେ, 22 ବର୍ଷ କ'ଣ, 23 ବର୍ଷ ମଧ୍ୟ ବି ଚୋରି ଦେଖା ମିଳିବନି, ଧରା ମିଳିବନି। ଅଚେତ ଯଦି ସେ ଚାହିଁବେ କର୍ତ୍ତବ୍ୟ କରିବାକୁ, 3 ମାସ ଧରିପାରିବ, ଦେଖୁଥିଲେ ତ ସେମିତି। ସୁଧାଂଶ ଶ୍ରେଣୀ କ'ଣ କହୁଛନ୍ତି, 3 ମାସ ଭିତରେ ସେ ଖୋଜି ପାଇଲେ ଯିଏ ପାତାଳ ଉଠିଥିଲା, ଇଏ ତ ସ୍ୱର୍ଗ, ଇଏ ତ ମର୍ତ୍ତ୍ୟ ନଥିଲାବେଳେ କେହି ଧରିଲେନି, ଜାନିକି ପଟ୍ଟନାୟକ ଥିଲାବେଳେ, କାହିଁକିନା ପୋଲିସ ତାଙ୍କ କଥାରେ ତାଙ୍କ ବଚନରେ ଚାଲିଥିଲା, ତେଣୁ ଧରି ନଥିଲା। ତାଙ୍କର ସବୁ ସହଜ ଉପାୟ ହୁଏ କହିବେ ଲୋକଟା ଟ୍ରେସେବୁଲ ନୁହେଁ, ଏ ଟ୍ରେସେବୁଲ କିଏ କରିବ, ପୋଲିସ କ'ଣ ଆଉ ଆମେ ଆପଣମାନେ ବାହାର ଲୋକ ଯିବେ? ସେତେବେଳେ ପୋଲିସ ଠିକ୍ସେ କାମ କରୁନଥିଲା, ସେତେବେଳେ ପୋଲିସ ଯଦି ଇଲେକ୍ଟ୍ରିକ୍ ୱିକ୍ଲି ପଡ଼ିବାରେ କାମ କରୁଥିଲା, ଏଗୁଡ଼ା କେମିତି କାମ କରିବ? ଇଏ ଆସିଲା ପରଠୁ ୟାଙ୍କ ଡ୍ୟୁଟିଟାକୁ ନେଇଛନ୍ତି, ୟାଙ୍କ ମନରେ ପଡ଼ିଛି ଯେ ଏମିତି କାରଣ ଧରା ପଡ଼ିବ ବୋଲି, ତେଣୁ ଗୋଟେ ଅପରେସନ୍ କରିଛନ୍ତି। ଏଇଟା କ'ଣ ଆଉ ଅନ୍ୟ ଯେଉଁ ସବୁ ଥିଲେ ଆଇଜି ଯାହାଙ୍କ ଲୋକ ତାଙ୍କ ମୁଣ୍ଡରେ ପଶିଲେନି, କିନ୍ତୁ କରୁନାହାନ୍ତି କି? ଇଏ କଲା, ଆପଣ ଯେମିତି ମୋତେ ଇଣ୍ଟରଭ୍ୟୁ ନେଉଛନ୍ତି, କାଲି କାଲି ନେଲେନି, ଆଜି କାଲି ନେଉଛନ୍ତି ଆପଣ ଏ ବିଷୟରେ କଭର କରୁଛନ୍ତି, ସେ ଚାହୁଁଛନ୍ତି ଧରିବାକୁ ସବୁ। ଯଦି ଧରିବେନି ଆପଣ ଉଦାହରଣ ଦେଲେ ତ ସବୁ କାହା ନାଁ ଚାଲିବ, କାହା ବିରୁଦ୍ଧରେ ଆପଣ ସିବିଆଇ କେସ୍ ମୁଁ କହିବି, ମୁଁ ତ ଚିଫ୍ ସେକ୍ରେଟେରୀ ଥିଲି, ତା ପୂର୍ବରୁ ତ ମୁଁ ବି ହୋମ୍ ସେକ୍ରେଟେରୀ ଥିଲି ଯେ, ତା ଆଗରୁ ବହୁତ ଆଗରୁ ଏଇ ଏଇ ଅଞ୍ଜନା କେସ୍ରେ ସିବିଆଇଙ୍କ ଚାଲିଥିଲା। ଜନୈକ ସିବିଆଇ ତାଙ୍କ ନାଁ କହିବିନି, ଏସ୍ପି ଆସିଲେ କଠୋର ଇନକ୍ୱାରୀ କରିବାକୁ, ଆଉ ଏସ୍ପି ମାନଙ୍କ ଯେଉଁ ସିବିଆଇର ନିଜର ଷ୍ଟାଫ୍ ନଥାଏ, ଲୋକାଲ୍ ପୋଲିସ ନିଅନ୍ତି, ସେ ମାଗିଲେ ସେଠିକା ଲୋକାଲ୍ ପୋଲିସ କିଏ ଯିବ? ସେତେବେଳେ ଚିଫ୍ ମିନିଷ୍ଟର କହିଲେ ଜଣେ ଲେଡ଼ିକୁ ଦେଲେ ଇନ୍ସପେକ୍ଟର କରିକି, ତାକୁ କହିଥିଲେ ତୁ ତା ନାଁରେ କମ୍ପ୍ଲେନ୍ କରିବୁ, କି ଏସ୍ପି ନାଁରେ, ଯେ ଆଉଟରେଜ୍ ମାଜିଷ୍ଟ୍ରେଟ୍, ସେ ପଳେଇଲା ଛାଡ଼ିକି, ଇନକ୍ୱାରୀ କଲାନି, ସେ ଇନ୍ସପେକ୍ଟରଟି ପ୍ରମୋସନ୍ ହେଇକି ଉପରକୁ ପଳେଇବେ ଡିଏସ୍ପିକି। ଯଦି ଆପଣ ଚାହିଁବେ ବି ସିବିଆଇ ଇନକ୍ୱାରୀକୁ ବନ୍ଦ କରିପାରିବେ, ଯେଉଁ ଅଫିସର ଇନକ୍ୱାରୀ କରୁଛୁ ତାକୁ ଟ୍ରାନ୍ସଫର୍ କରିଦେବେ, କିମ୍ବା ତା ବିରୁଦ୍ଧରେ ଲଗେଇଦେବେ, ସେ ପଳେଇବ ଛାଡ଼ିକି, ଏମିତି ହେଇଛି ସେତେବେଳେ। ସିବିଆଇ କାହିଁକି କରୁନଥିଲା? ସେଇଟା ଡରି ହୁଅନ୍ତା, ଜଜ୍ମେଣ୍ଟ ତ ହୁଏନି, ଜାନିକଙ୍କ ସମୟରେ ଅନେକ ଜଜ୍ମେଣ୍ଟ ଫୋନ୍ କରି ବନ୍ଦ କରନ୍ତି, ଜିନିଷ ଗଲେ ଜଜ୍ମେଣ୍ଟ ବାହାରିଛି, ସିବିଆଇ ଧରିଛି, ଦେଖୁନାହିଁ ସବୁ ତାରିଖ ଦେଖନ୍ତୁ, ସେ ଫେବୃଆରୀ ଗଲେ ତାପରେ ସବୁ ଧରା ହେଇଛି, ଜଜ୍ମେଣ୍ଟ ବାହାରିଛି, ସେ ମାଜିଷ୍ଟ୍ରେଟ୍ କୋର୍ଟ ଖୋର୍ଦ୍ଧାର, ଏଠି ସିବିଆଇ କେ ଚାର୍ଜସିଟ୍ ହେଲା, ଆଗରୁ ଚାର୍ଜସିଟ୍ ନଥିଲା, ମେ ମାସ ହେଲା, ମୁଁ ହେଲା ପରେ ସେଠି ଏ, କିନ୍ତୁ ତ ମାନେ ସାର୍ ସିଧାସଳଖ ସେତେବେଳେ ଜାନକୀ ବାବୁ ସେତେବେଳେ ନୁହେଁ, ଏତେବେଳେ ବି ଯଦି ଆପଣ ୱେଷ୍ଟବେଙ୍ଗଲ ପଲିଟିକ୍ସ ଦେଖିବେ, ଏ ପୋଲିସ ଗଣ୍ଡଗୋଳ କେମିତି ହେଉଛି, ଜାନକୀ ବାବୁ ପ୍ରଭାବିତ କରୁଥିଲେ କି ତଦନ୍ତକୁ? କହିଲି ପା ଉଦାହରଣ ଦେଉଛି, ଆପଣ କ'ଣ ଆପଣ ଯଦି ମାନେ ମୁଁ ମୋ ବାକ୍ୟଟା ମୁଁ ଆପଣ ଯାହାକୁ ମୁଁ କହିବି, ଆପଣ କହୁନାହାନ୍ତି, ମାନେ ପୋଲିସକୁ ଯଦି IAS ଅଫିସରଙ୍କୁ IPS ଅଫିସରଙ୍କୁ ଆଉ ଅସ୍ତ୍ର ଭଳି ବ୍ୟବହାର କରିବେ, ସେ ଅସ୍ତ୍ର ଭଳି ବ୍ୟବହାର ତ କାମ କରୁଛନ୍ତି ନା, ନହେଲେ ଚାକିରି ଦେବେନି ତାକୁ, କେଉଁଠି କ'ଣ ସସ୍ପେଣ୍ଡ କରିଦେବେ, କ'ଣ କରିବେ, ତାଙ୍କର ତ ଚାକିରି କରିଛନ୍ତି। ଆପଣମାନେ ଯେମିତି ଅଛନ୍ତି, ଆପଣ ଯିଏ ମାଲିକ ଥିବ ଟିଭିର, ସେ ଯଦି କହିବ ତା କଥା କହିବେ ନା, ରହିବି କି
ସେଇ ସମୟରେ ତାଙ୍କ ସମୟରେ ଏମିତି ଚାଲିଥିଲା। ଆପଣ ଯେତେ ତାଙ୍କ ତିନିଟା ଟର୍ମ ଆପଣ ତିନିଟା ଟର୍ମ ଦେଖନ୍ତୁ ଜାନକୀ ବାବୁ ତିନିଟା ଟର୍ମରେ ଇମରାଲ ରଖିଛି ଯେତେବେଳେ ଆସୁଛନ୍ତି ଇମରାଲ ରଖିଛି ତାଙ୍କ ତ ଥିଲା ଦୋଷ ବୋଧେ ଏ ଯାହା ହଉ ଧରା ପଡ଼ିଲା ପରେ ଯାଇକି ଯାଆନ୍ତି ଏଇଟା ବି ଧରା ପଡ଼ିକି ଏଇଟା ନିଜ ଡାଇରେକ୍ଟ ହେଲାନି ତ ଏଇଟା ହେଲା ସେତେବେଳେ ଯିଏ ଆଡ଼ଭୋକେଟ୍ ଜେନେରାଲ୍ ଥିଲେ ରାୟ ବୋଲି ସିଏ ତାଙ୍କ ନାଁ ଯଦି କେସ୍ ହେଲା ଏ ଯେଉଁ ଅଞ୍ଜନ ନା ତାଙ୍କ ହଜବ୍ୟାଣ୍ଡ ହେଉଛନ୍ତି IPS ଅଫିସର IFS ଅଫିସର IFS ତାଙ୍କ ପଡ଼ିଲାନି ସେ ବିଚ୍ଛେଦ ହେଲା ସେ କେସ୍ ଲଢ଼ିଲେ କେସ୍ ଲଢ଼ିଲେ ବି କଟକରେ ଯେଉଁ ଅଛନ୍ତି ଏ ଲେଡ଼ିମାନଙ୍କୁ ରକ୍ଷା କରନ୍ତି ସବୁ ସେମାନେ ଗଲେ କେସ୍ କଲା ଆଡ଼ଭୋକେଟ୍ ଜେନେରାଲ ଯେତେବେଳେ ଲେଡ଼ି କେସ୍ କରିବ ଗୋଟେ ତା'ର ଆଉଟରିଚ୍ ମାଜିଷ୍ଟ୍ରେଟ୍ ଗଭର୍ଣ୍ଣମେଣ୍ଟ ସେ କେସ୍ ତାକୁ ଲଢ଼େ ତେଣୁ ଆଡ଼ଭୋକେଟ୍ ଜେନେରାଲ କରି କେସ୍ ଲଢ଼ିବେ ତାଙ୍କ ପାଇଁ ଜଣେ ଯେ ଗୋଟେ ସ୍ପେଶାଲ ପ୍ରସିକ୍ୟୁଟର ବି ଲୟର ତିଆରି ହେଲେ ତାଙ୍କ ପାଇଁ ସେ ଆଡ଼ଭୋକେଟ୍ ଜେନେରାଲ ଲୟର ଥିରେ ଖବର ଦେଲେ ତାକୁ ଅଞ୍ଜନାକୁ ଯେ ତୁମକୁ ତାଙ୍କର କଥା କହିବା ପାଇଁ ମୋତେ ସିରିୟସ୍ ବି କହିଛନ୍ତି ଆପଣ କେବେ ଭାବିପାରିବେ କୌଣସି କ୍ଲାଏଣ୍ଟକୁ କଥା କହିବା ପାଇଁ ଜର୍ସି ଡାକିବେ ସେ ଡକେଇଲେ ଡକେଇକି ତାଙ୍କର ଅତ୍ୟାଚାର ହେଲା ଯେଉଁଟା ବାହାରିଲା ତାଙ୍କ ନା କେସ୍ ତାକୁ ଲୁଚାଇବା ପାଇଁ ସେତେବେଳେ ଚିଫ୍ ମିନିଷ୍ଟର ତାକୁ ଲଣ୍ଡନ ପଠାଇଲେ କ୍ଲିଙ୍କର ଗୋଟେ OMC କମ୍ପାନୀର କଣ୍ଟ୍ରାକ୍ଟ ଥିଲା ସେଠି ସେ ଲୁଜ୍ କରିବାକୁ ଗଲେ 14 କୋଟି ତାଙ୍କେ ଦେଲେ 4 କୋଟି ପାଇଲେ କ'ଣ ଭିତରକୁ ସେ ଲୋକ ଭୁଲିଯିବା ଭାବିଥିଲେ ସେ ଫେରିଲାକୁ ପୁଣି ବାହାରିଲେ ଆପଣ ମନେ ରଖିବେ January 26 2019 ଗଭର୍ଣ୍ଣର ହାଉସ୍ ଆଗରେ ଯେଉଁ ଅଛି ନା ଦଣ୍ଡା ରିପୋର୍ଟ ପ୍ୟାରେଡ୍ ଅଞ୍ଜନା ଉଠାଇଲେ ଆମେ ସବୁ ଆମେ ନିଜେ ଡାଇରେକ୍ଟ ହୋଇପାରୁନୁ ଗଭର୍ଣ୍ଣ ସର୍ଭିସ୍ ଥିଲୁ ଅନ୍ୟମାନେ ଆମ ସୋସିଆଲ୍ ଆକ୍ଟିଭିଟି ମାନେ ତାକୁ ନେଇକି ପତାକା ଉତ୍ତୋଳନ କରିଥିଲେ January 26 ଯେଉଁ ବହୁତ ଆନ୍ଦୋଳନ ହୋଇଥିଲା ତା ସତ୍ୱେ ଲୋକକୁ ଧରା ପଡ଼ୁନଥିଲା କାହିଁକିନା ସେତେବେଳେ କନେଭାନ୍ସ ଥିଲା ଟପ୍ ମୋଷ୍ଟ ଲୋକଙ୍କର ତାଙ୍କର ବହୁତ ଲୋକ ଥିଲେ ଯେଉଁ ସାହାଯ୍ୟ କରୁଥିଲେ ଇଏ ଯଦି 3 ମାସ ଭିତରେ ଧରିପାରିଲେ ସୁଧାଂଶୁ ଷଡ଼ଙ୍ଗୀ ଅନ୍ୟ IPS ଅଫିସରମାନେ କାହିଁକି ଧରିଲୁନି ସୁଧାଂଶୁ ମିଶ୍ର ସୁଧାଂଶୁ ପାଟିଙ୍କ ଉପରେ ବୋଧେ ଚାପ ଯେତେ ପଡ଼ୁନି ତା ସେ ଯାହା କାମ କରୁଛନ୍ତି ଭୁବନେଶ୍ୱର ତାରି ନିଜର କାମ କରୁଛନ୍ତି ନା ତାଙ୍କର କନସିଅନ୍ସକୁ ଆଫେକ୍ଟ କଲା ଭଳିଆ କେନ୍ଦ୍ରାପଡ଼ା କି ଆଉ କେଉଁଠି ଆଫେକ୍ଟ କଲା ଭଳିଆ କାମ ହେଉନି ଏଠି ଏଠି ତାଙ୍କ ଲୋକ ବି ଏମ୍ପି ନାହାନ୍ତି ଯାହାକୁ ଧରିବେ ଏ ତେଣୁ ସୁଧାଂଶୁଙ୍କୁ ଧନ୍ୟବାଦ ଦେବା କଥା ଯେ ଷଡ଼ଙ୍ଗୀଙ୍କୁ ସେ ତାଙ୍କ କର୍ତ୍ତବ୍ୟ ଠିକ୍ ଭାବ ନେଉଛନ୍ତି ଅନ୍ୟମାନେ କର୍ତ୍ତବ୍ୟକୁ ଉପର ଡିକ୍ଟେସନ୍ ଉପରେ ନିଅନ୍ତି କରନ୍ତିନି ଅନେକ କର୍ତ୍ତବ୍ୟ ଜଣେ ଜଣେ ଚୋର ଧରା ପଡ଼ୁନାହାନ୍ତି ବିଲକୁଲ ଜୀବନ ଯାକ ଧରି କିମ୍ବା ସେ କିଛି ପଇସା ନେଇକି କାମ ତାକୁ ଛାଡ଼ି ଦେଉଛନ୍ତି ମୁଁ ତ ମୋ କଥା କହିଲି ନା ଓକେ ସାର୍ ତେଣୁ ଏଥିରେ ହେଉଛି ଧନ୍ୟବାଦ ଦେବାକୁ ପଡ଼ିବ ପୋଲିସ କମିଶନରକୁ 3 ମାସ ଭିତରେ ସେ ଯେଉଁ ଜିନିଷ ସଲ୍ଭ କଲେ ଅନ୍ୟମାନେ 22 ବର୍ଷ ଧରି କରୁନଥିଲେ ମାନେ ଚୁପ୍ ହେଇଥିଲେ।